ମୋଦିକେୟାର ଗୋଟେ ପ୍ରଡ଼କ୍ଟ ଯାହା ନାଁ ହେଲା ଓଏଲ୍ ମଲ୍ଟିଭିଟାମିନ୍ ଆଣ୍ଡ ମଲ୍ଟିମିନେରାଲ୍। ଭିଟାମିନ୍ସ ମିନେରାଲ୍ ଆମ ପାଇଁ ଦରକାର, ଟୁ ବି ନା ଆମ ବଡ଼ି ପାଇଁ ଦରକାର। ଦେଖନ୍ତୁ ମୁଁ ଏ ମଲ୍ଟିଭିଟାମିନ୍ର ଗୋଟେ ଡେମୋ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆପଣଙ୍କର ଖାଲି ବେଟାଡ଼ିନ୍ ଲୋସନ, ଏଇଟା ହେଲା ଆପଣଙ୍କର କ'ଣ ପେଟ ନାହିଁ ଖାଲି ପାଣି, ଏ ଗ୍ଲାସ୍ ପାଣି ପଡ଼ିଲେ ଆମେ ପେଟ ଭିତରେ ପାଣି ପିଉଛୁ। ଏଇଟାକୁ ଆମେ ଗୋଟେ ଦେଖିବା, ଗୋଟେ ସିମ୍ବଲିକ୍ ଡେମୋ ହିସାବରେ ଆମେ ଏ ବେଟାଡ଼ିନ୍ ଲୋସନକୁ ନେବା ନାହିଁ। ମୁଁ ଗୋଟେ ସିମ୍ବଲିକ୍ ଡେମୋ ହିସାବରେ ବର୍ତ୍ତମାନ ବେଟାଡ଼ିନ୍ ଲୋସନକୁ ନେଉଛି। ଅତି ହାର୍ଡ଼ ହେଇଗଲା, ମୁଁ ଆଉ ଟିକେ ପାଣି ଆଦେହ ଦେଉଛି। ଏ ମଲ୍ଟିଭିଟାମିନ୍ ଖାଇଲେ ଆପଣଙ୍କର କାମ କ'ଣ କରିବ ନା, ଆପଣଙ୍କର ଭିଟାମିନ୍ସ ମିନେରାଲ୍ସ ମିଳିବା ସହିତ ଆପଣଙ୍କ ବଡ଼ିରେ ଯେତେ ଆମେ ବାହାର ଖାଦ୍ୟ ଖାଉଛେ, ତେଲ ଜାତୀୟ ଖାଦ୍ୟ ଖାଉଛେ, ବା ଆପଣ ବଜାରରେ ବିଭିନ୍ନ ପ୍ରକାର ଜଙ୍କ୍ ଫୁଡ଼୍ ଖାଉଛନ୍ତି, ଆପଣ ବାହାରେ ବୁଲୁଛନ୍ତି, ଡଷ୍ଟ ଉଡ଼ିକି ନାକ ଭିତରେ ପଶୁଛି, ଯେତେ ଟକ୍ସିନ୍ ଅଛି ଇଏ ସବୁକୁ ବାହାରିବାରେ ସାହାଯ୍ୟ କରିବ। ଆଉ ଦେନ୍ ଆପଣଙ୍କର ରୋଗ ଶକ୍ତି ବଢ଼ିବ। ଆପଣଙ୍କର କ'ଣ ହେବ ନା, ଆପଣଙ୍କର ମୁଁ ଆକୁ ବର୍ତ୍ତମାନ ଏ ଟାବଲେଟ୍କୁ ଗୁଣ୍ଡ କରୁଛି, କାହିଁକି ନା ଏଇଟା ତ ଲିକ୍ୱିଡ଼ ଫର୍ମରେ ନାହିଁ ନା, ଦେଖନ୍ତୁ କେମିତି ଏଇଟା କାମ ଦେଉଛି ଆପଣଙ୍କ ଶରୀର। ଦେଖନ୍ତୁ ବର୍ତ୍ତମାନ ଆମେ ଏଇଟାକୁ ଆଡ଼ ନେବା, ଗ୍ଲାସ୍ ଭିତରେ ପକାଇବା। ପରିବର୍ତ୍ତନ କିଛି ଅଛି ଆଜ୍ଞା, କାହିଁକିନା ଏଇଟା ପାଣି ସହିତ ମିକ୍ସ ହେବା ଦରକାର, ଏଇଟା ଲିକ୍ୱିଡ଼ ନିହତ ସାଙ୍ଗେ ସାଙ୍ଗେ ମିଶିଯିବ, ମିକ୍ସ ହେବାକୁ ସମୟ ଲାଗିବ। ଦେଖନ୍ତୁ ଆପଣ ବଡ଼ି ପୁରା ଡିଟକ୍ସିଫାଏ ହେଲା ନା ନାହିଁ, ଆପଣଙ୍କୁ ଥକାପଣ ଲାଗିବ ନାହିଁ। ଯଦି ମଲ୍ଟିଭିଟାମିନ୍ ଖାଇବେ ଆପଣଙ୍କୁ ଥକାପଣ ଲାଗିବ ନାହିଁ, ଯେତେ କାମ କରନ୍ତୁ ଆପଣଙ୍କୁ ଥକାପଣ ଲାଗିବ ନାହିଁ। ଆଉ ଦେହ ମୁଣ୍ଡ ଦରଜ, ଗୋଡ଼ ହାତ ଧଳା ବିନ୍ଧା, ଏଥିରୁ ବି ଆପଣ ମୁକ୍ତି ପାଇବେ। ବାପା ଖାଉଥିଲେ ଭଲ ହେଇଯାଇଥିଲା, କିନ୍ତୁ ଯଦି ଆପଣ ୟୁଜ୍ କରିବେ, ଆପଣ ଗୋଡ଼ ହାତ ଗୋଳା ବିନ୍ଧାକୁ ଆରମ୍ଭ କରି ଆପଣଙ୍କ ଚୁଟି ଝଡ଼ିବା ବି ସାହାଯ୍ୟ କରିବ, ଝଡ଼ ଝଡ଼ିବା ପାଇଁ ସାହାଯ୍ୟ କରିବ, ତା ସହିତ ଆପଣଙ୍କର ଆପଣଙ୍କର ଗାଇନ ପ୍ରୋବ୍ଲେମକୁ ବି ସାହାଯ୍ୟ କରିବ। ଆପଣ ଏନି ଟାଇପ୍ ଆପଣ ଯେତେ ସମସ୍ୟା ଆପଣଙ୍କ ଶରୀରରେ ଅଛି ଡିଟକ୍ସିଫାଏ କରିବା ସହିତ, ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ସହିତ ବିଭିନ୍ନ କାମରେ ଇଏ ଆପଣଙ୍କୁ ସାହାଯ୍ୟ କରିପାରିବ। ଇଏ ଟାବଲେଟ୍ ବର୍ତ୍ତମାନ ଅଛି MRP ଆର 410 ଟଙ୍କା, ଏ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ୍। ଆପଣ ଯଦି ମୋଦିକେୟାର ସହିତ ପରିବାର ସହିତ ଯୋଡ଼ି ହେଉଛନ୍ତି ତାହେଲେ ଆପଣଙ୍କୁ 375 ରୁପିଜ୍ରେ ଆପଣଙ୍କୁ ମିଳିବ।